ଗଡ଼କରୀ ମହୋଦୟ ବହୁତ ବାହସ୍ଫୋଟ ମାରୁଥିଲେ, ଗୋଟିଏ ବି ଗାଡ଼ି ଦେଖେଇ ଦିଅ ଯେଉଁ ଗାଡ଼ି ଇ 20 ମିଶ୍ରଣ ପାଇଁ ପେଟ୍ରୋଲରେ ଖରାପ ହେଇଛି। ଲୋକଙ୍କୁ ଯେ ଗିନିପିଗ୍ ବନେଇଦେଲେ, ସଫ୍ଟ ଏକ୍ସପେରିମେଣ୍ଟ ବା ଏକଦମ ଯେଉଁ ପରୀକ୍ଷା ନିରୀକ୍ଷା କରିବା ପାଇଁ ବ୍ୟବହାର କରାଯାଏ, ସେଇଭଳିଆ ଯିବ ବୋଲି ଭାବିଲେ ଏବଂ ଏକତରଫା ଭାବେ ଇ 20କୁ ଲଦିଦେଲେ। ଅନେକ ଗୁଡ଼ିଏ ମୌଳିକ ପ୍ରଶ୍ନ ଆସୁଛି। Society of Indian Automobile Manufacturers ବା ସିଆମ୍, ସେମାନେ 28 ଜୁଲାଇରେ ଚିଠି ଲେଖିଲେ ସରକାରଙ୍କୁ ଯେ ପ୍ରଦୂଷଣ ହେଉଛି। ସରକାର ବାହାସ୍ଫୋଟ ମୂଳରୁ ମାରିଥିଲେ, ପ୍ରଦୂଷଣକୁ ରୋକିବା, ଇ 20 ବ୍ୟବହାର କରିବା ଏବଂ ଅଶୋଧିତ ତୈଳ ଆମଦାନୀକୁ ମଧ୍ୟ ଆମେ ହ୍ରାସ କରିବା ବା ତା ଉପରେ ନିର୍ଭରଶୀଳତା କମେଇବା। ଠିକ୍ ଅଛି, ପରୀକ୍ଷଣ କରାଗଲା। ଇଏ ସଡ଼କ ପରିବହନ ବିଭାଗର ମନ୍ତ୍ରୀ ହେଇ ମଧ୍ୟ ସିଏ ପେଟ୍ରୋଲିୟମ ଉପରେ ବହୁତ ବଡ଼ ବଡ଼ ବକ୍ତୃତା ଦେଲେ ଏବଂ କିଛି ହେବାର ନାହିଁ, ଅସୁବିଧା ହେବାର ନାହିଁ ବୋଲି କହିଲେ। ମାତ୍ର 5% ପର୍ଯ୍ୟନ୍ତ ହୁଏତ ମାଇଲେଜ୍ କମିଥାଇପାରେ ବୋଲି ଯୁକ୍ତି କଲେ। କିନ୍ତୁ ଗୋଟେ ପରେ ଗୋଟେ ତ ସବୁ ଭୁଲ ପ୍ରମାଣିତ ହେଉଛି। ରାଜନୈତିକ ଦିଗକୁ ଯଦି ଆମେ ଦେଖିବା, ଗଡ଼କରୀଙ୍କୁ ମୋଦି ଗଭର୍ଣ୍ଣମେଣ୍ଟରେ ଜଣେ ପରଫର୍ମର ବୋଲି ଧରାଯାଉଥିଲା, ଯେତେବେଳେ ସେ ଷ୍ଟାଟିଷ୍ଟିକ୍ସ ଦେଇ ଦିଅନ୍ତି, ଉପା ସରକାର ସମୟରେ ପୂର୍ବରୁ ଏତିକି ଥିଲା ଦିନକୁ ରାଜପଥ, ଆମେ ଏତିକିରେ ପହଞ୍ଚେଇ ଦେଲୁ ବୋଲି। ସେ ଯେଉଁ ବିରାଟ ବିରାଟ ଗର୍ତ୍ତ, ତାକୁ ଦେଖାନ୍ତି ନାହିଁ। ସେ ଯେଉଁ ଦୁର୍ନୀତି, ତାକୁ ଦେଖାନ୍ତି ନାହିଁ। କିନ୍ତୁ ଯାହା ହେଲେ ମଧ୍ୟ ଯେହେତୁ ମୋଦିଙ୍କର ଅନୁଗତ ନଥିଲେ, ଗଡ଼କରୀଙ୍କୁ ସମସ୍ତେ ଜଣେ ପରଫର୍ମର ବୋଲି ଧରି ନେଇଥିଲେ। ସୁନ୍ଦର ସୁନ୍ଦର କଥା କହନ୍ତି, ବେସନରେ ବଡ଼ା, ଆଳୁ ବଡ଼ା କେମିତି ତିଆରି ହେବ ଦେଖାଇ ଦିଅନ୍ତି, ସେଇଥିରେ ଆମେ ଭଳି ଯାଉ। ଏବଂ ସେ ଯେଉଁ କହିଦିଅନ୍ତି ଯେ ମୁଁ ଲୋକମାନଙ୍କୁ ଯେତେ ବଡ଼ ବୋଲି ଭାବୁଥିଲି, ପ୍ରକୃତରେ ପାଖକୁ ଆସିକି ଦେଖିଲି ସେତେ ବଡ଼ ନୁହନ୍ତି, ଏମିତି ଅନେକ ସୁନ୍ଦର ସୁନ୍ଦର କଥା ଯେଉଁ କହିଦିଅନ୍ତି, ଆମେ ଭାବୁଥିଲେ ଜଣେ ବହୁତ ବଡ଼ ଯୋଗ୍ୟ ରାଜନେତା। ଏବଂ ମୋଦି ସରକାରଙ୍କୁ ବିରୋଧ କରୁଥିବା ଲୋକମାନେ ମଧ୍ୟ ଗଡ଼କରୀଙ୍କୁ one of the longest serving road transport minister ହିସାବରେ ତାଙ୍କୁ ରେଟିଂ ବହୁତ ହାଇ କରୁଥିଲେ। କିନ୍ତୁ ଯାହାର ଉଦ୍ଦେଶ୍ୟ ଖରାପ, ପରିଣାମ କେମିତି ଭଲ ହେବ? ତେଣୁ ଆମେ ଜାଣିଲେ ସିଆମ୍ର ରିପୋର୍ଟ ଅତ୍ୟନ୍ତ ନିରୁତ୍ସାହଜନକ ଏବଂ ସେମାନେ ଗାଡ଼ି ଖରାପ ହେଉଛି ବୋଲି ଶେଷରେ ଅଭିଯୋଗ କଲେ। ବହୁତ ବେଶୀ ଭିତରକୁ ଯିବାର ଆବଶ୍ୟକତା ନାହିଁ। କେତୋଟି ମୌଳିକ ପ୍ରଶ୍ନ ଏଇଠି ଉତ୍ଥାପନ କରି ଆମେ ତାକୁ ୱାଇଣ୍ଡ ଅପ୍ କରିବା। ପ୍ରଥମ କଥା ହେଲା, ଗୋଟେ ଏକଦମ ବେସିକ୍ ଯାହାକୁ କୁହାଯିବ, ଯେତେବେଳେ ମଣିଷ ବିବାଦୀୟ ହୁଏ ବା ବିବାଦ ଭିତରକୁ ଯାଏ, he should stick to the basics and Caesar's wife must be above suspicion. ଏଇ ଦୁଇଟି ମୌଳିକ ନୀତିକୁ ସମସ୍ତେ ଗ୍ରହଣ କରନ୍ତି ଯେଉଁଠି ଦ୍ୱନ୍ଦ୍ୱ ଆଉ ସଂଶୟ ହୁଏ। ସ୍ୱଚ୍ଛତା ଦେଖେଇଛନ୍ତି କି? ନିଜ ପୁଅ ଏବଂ ଆତ୍ମୀୟମାନଙ୍କର ଯେଉଁ ଇ 20 ପ୍ରଡକ୍ସନ୍ ଯେଉଁ ତାଙ୍କର ଅଛି, ତାକୁ ନେଇକି ଚିନ୍ତା କଲା ପରେ ଆଉ କେଉଁଠି ସ୍ୱଚ୍ଛତା ରହିଲା? ତେଣୁ ସିଜର୍ସ ୱାଇଫ୍ ସସ୍ପିସିଅନ୍ ଏବୋଭକୁ ଯାଇପାରିଲେ ନାହିଁ। ଏବଂ ଅନ୍ୟ କଥାଟି ହେଲା, ଆମେ ପବ୍ଲିକ୍ ପଲିସି ଯେତେବେଳେ ଆନାଉନ୍ସ କରୁଛୁ, ଆମେ ସମସ୍ତଙ୍କ ପ୍ରତି ଫେୟାର ହେବା। ଆମେ କେମିତି ବିଏସ୍ 6 ମଡ଼େଲ ପୂର୍ବର, ଅର୍ଥାତ୍ ଏପ୍ରିଲ 2023 ପୂର୍ବର, ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ, ତା ପୂର୍ବର ଯେତେ ମ୍ୟାନୁଫ୍ୟାକ୍ଚର୍ଡ ହେଇଛି ଭେହିକିଲ୍ କୋଟି କୋଟି ସଂଖ୍ୟାରେ, ତାକୁ ହିସାବ କରାହେଇଛି, 13.5ରୁ 14 କୋଟି ସେଇଭଳି ଭେହିକିଲ୍ ଅଛି। ଆପଣ କେମିତି ସେମାନଙ୍କୁ ଅଣଦେଖା କରିଦେବେ? ଆପଣ କେମିତି ଭାବିଦେଲେ ଯେଉଁ ଭେହିକିଲ୍ ଏପ୍ରିଲ 23 ପୂର୍ବରୁ? ଏଇଟା ତ ଏକଦମ ଲେମେନ୍ ମଧ୍ୟ ଯାହା କହିବ ସେଇଟା ହିଁ ବେସିକ୍ସ। 2023 ଏପ୍ରିଲ ପୂର୍ବରୁ ଯେତେ ଗାଡ଼ି ନିର୍ମିତ ହେଇଛି, ସେଇ ଗାଡ଼ି ଗୁଡ଼ିକ ମ୍ୟାକ୍ସିମମ୍ ଇ 5 କିମ୍ବା ଇ 10 କମ୍ପାଟେବିଲିଟି ରଖନ୍ତି ବା ସାମର୍ଥ୍ୟ ବହନ କରନ୍ତି। ସେଇ ଗାଡ଼ିମାନଙ୍କରେ ଆପଣ ଇ 20 ଭର୍ତ୍ତି କରିଦେବେ ଏବଂ ଆର୍ଦ୍ରତା ରହିବନି ବା ଜଳୀୟ ଅଂଶ ରହିବନି, ଆପଣ କେମିତି କହିଦେବେ? ସେଥିରେ ଆପଣ କେମିତି କହିଦେବେ ଯେ କ୍ଲୋରାଇଡ୍ ଅଂଶ ରହିବନି? ଆପଣ ପରା ଅର୍ଗାନିକ୍ କ୍ଲୋରାଇଡ୍ ବ୍ୟବହାର କରୁଛନ୍ତି। ଏଇଟା ଛୋଟ ଛୁଆମାନେ ମଧ୍ୟ, ବାୟୋଲୋଜି ଯେଉଁମାନେ ପଢ଼ୁଛନ୍ତି, ସେମାନେ କହିଦେଇ ପାରିବେ। ଆପଣ କିନ୍ତୁ ସେତେବେଳେ ଦେଶବାସୀଙ୍କୁ ବିଶ୍ୱାସ ଦିଲେଇଲେ। ଯେମିତି କରୋନା ସମୟରେ ଘଣ୍ଟି ବଜେଇକି ଦିଲଉଥିଲେ, ଏଥର ମଧ୍ୟ ଆପଣ ସେମିତି ବିଶ୍ୱାସ ଦିଲେଇଲେ। କିନ୍ତୁ ଆପଣ କାହିଁକି ତାହେଲେ ଭୟ କରିକି ଚିଠି ପ୍ରତ୍ୟାହାର କରିବା ପାଇଁ ଶ୍ୟାମ ଉପରେ ଚାପ ପ୍ରୟୋଗ କଲେ? ଶ୍ୟାମ କାହିଁକି ଚିଠି ପ୍ରତ୍ୟାହାର କଲେ ଏବଂ ଦେଶବାସୀଙ୍କୁ ପୁଣି କହୁଛନ୍ତି ଯେ ନାଇଁ, ଭୟଭୀତ ହେବାର କିଛି ନାହିଁ ବୋଲି? ତାହେଲେ ଆପଣଙ୍କର ମୂଳ ରିପୋର୍ଟ, ଯେଉଁଟା ରଏଟର୍ସ ଭଳି ଗୋଟେ ବିଶ୍ୱସନୀୟ ସମ୍ବାଦ ସରବରାହ ସଂସ୍ଥା ବିବରଣୀ ଦେଇଛି, ସେ ବିବରଣୀକୁ ଆପଣ ପଢ଼ନ୍ତୁ। ସେଥିରେ ସ୍ପଷ୍ଟ ଅଛି ଯେ ପ୍ରଦୂଷଣ ହେଉଛି ଏବଂ କ୍ଲୋରାଇଡ୍ କଣ୍ଟେଣ୍ଟ ମଧ୍ୟ ଅଧିକ ମାତ୍ରାଧିକ ରହୁଛି, ତେଣୁ ଗାଡ଼ି ଖରାପ ହେଉଛି। ଆପଣ ଆଜି ଗୋଟିଏ ଖବରକାଗଜରେ ବାହାରିଛି, ସେଇଟା ଦେଖାଇଦେବା ପାଇଁ କହିବି। ସେଇଥିରେ ବାହାରିଛି ସ୍ପଷ୍ଟ, ଗୋଟେ ସର୍ଭେ କରାହେଇଛି ଏବଂ ଗାଡ଼ି ଯେଉଁ ଗ୍ୟାରେଜର ମାଲିକମାନେ କହିଛନ୍ତି, ହଁ, ଆମକୁ +15 ଗାଡ଼ି ଅଧିକ ଆସୁଛି କିଛି ଦିନ ହେଲା, କିଛି ମାସ ହେଲା ଏବଂ ସବୁଗୁଡ଼ିକ ପ୍ରାୟ ଅଧିକାଂଶ ଯେଉଁ ଏକ୍ସଟ୍ରା ଆସୁଛି, ସେଇ ସଂଖ୍ୟା, ସେଇ ଅନୁପାତକୁ ଯଦି ଆମେ ଦେଖିବା, ତାହେଲେ ସେଇ ପୁରୁଣା ଯେଉଁଟା ବିଏସ୍ 6 ମଡ଼େଲର ନୁହେଁ, ସେଇ ପେଟ୍ରୋଲ ଗାଡ଼ିକ ଗୁଡ଼ିକର ସମସ୍ୟା ବେଶୀ ଆସୁଛି। ଏବଂ ଆକଳନ କରିକି ସେମାନେ କହୁଛନ୍ତି ଯେ ଯେଉଁ 300 ଗ୍ୟାରେଜ ଅଛି ଭୁବନେଶ୍ୱର ସହରରେ, ପ୍ରତ୍ୟେକ ଦିନ ଯଦି 15 ଧରାଯାଏ, ମାସକରେ 4500 ଅଧିକ ଗାଡ଼ି ଖରାପ ହେବା, ଏଇଟା ଟୁ ମଚ୍ ବୋଲି କୁହାଯିବ। ଚିନ୍ତା କରନ୍ତୁ, କେମିତି ଅନିଶ୍ଚିତତା ଭିତରକୁ ଠେଲି ଦେଇଛନ୍ତି ଭାରତୀୟ ଉପଭୋକ୍ତାମାନଙ୍କୁ। ଯେଉଁ ଗୋଟିଏ କ୍ଷେତ୍ରରେ ବି ଭାରତ ଭଲ କରୁଛି ବୋଲି ଆମେ ଭାବୁଥିଲେ, ନରସିଂହା ରାଓ, ମନମୋହନ ସିଂଙ୍କ ଉଦାରୀକରଣ ନୀତି ଏବଂ ତାପରେ ପରେ ଯେଉଁ ମାର୍କେଟ ଫ୍ଲୋ ଇକୋନୋମି, ଲିବରାଲାଇଜେସନ୍, ତାକୁ ତାର ଯେଉଁ ସୁଫଳ ମିଳିଲା, ସେଥିରେ ଉପା ସରକାର ପ୍ରଥମେ ଆରମ୍ଭ କଲେ ଏବଂ ପରବର୍ତ୍ତୀ ସମୟରେ ଏମାନେ ତାକୁ କିଛି ପରିମାଣରେ ବଜାୟ ରଖିଛନ୍ତି। We have now a wonderful automobile market. ଲୁଟ୍ କରନ୍ତୁ ପଛେ, ମୋବାଇଲ ଏ ଯେଉଁ ଅଟୋମୋବାଇଲ ନିର୍ମାତାମାନେ ବହୁତ ଭଲ କ୍ୱାଲିଟି ଦେଇଛନ୍ତି, ଅନ୍ୟ ଫିଲ୍ଡ ଅପେକ୍ଷା ବେଟର କରିଛନ୍ତି, ଏଇଟା ଯେ କେହି ସ୍ୱୀକାର କରିବେ। ତାଙ୍କୁ ମଧ୍ୟ ନଷ୍ଟ କରିଦେଲେ। ଯେଉଁ ଗୋଟେ ଜିନିଷ ଭଲ ବୋଲି କୁହାଯାଉଥିଲା, ତାକୁ ମଧ୍ୟ ଏମାନେ ନଷ୍ଟ କରିଦେଲେ ଏବଂ ସେମାନେ ମଧ୍ୟ ବର୍ତ୍ତମାନ ଭୟଭୀତ। ଯଦି ପ୍ରତି 200-300 କିଲୋମିଟରରେ ଗାଡ଼ି ଅଟକିବ ବୋଲି ଆଶଙ୍କା ପ୍ରକାଶ ପାଇବ, ଟ୍ରାଫିକ୍ ସିଷ୍ଟମ୍ କ'ଣ ହେବ, ଆପଣମାନେ ଅନୁମାନ କରନ୍ତୁ କେତେ ହୀନସ୍ତା ହେବା ପାଇଁ ପଡ଼ିବ। ଅନ୍ତତଃପକ୍ଷେ ଆମେ ସମସ୍ତେ ସ୍ୱୀକାର କରିବା, ଗତ 30 ବର୍ଷ ଭିତରେ କ୍ରମାଗତ ଭାବେ ସରକାରମାନେ ଅଟୋମୋବାଇଲ ଇଣ୍ଡଷ୍ଟ୍ରିକୁ ଏବଂ ରୋଡ଼ ସେକ୍ଟରରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି, ସେଇଟା ପିଏମ୍ଜିଏସ୍ୱାଇ କୁହନ୍ତୁ କିମ୍ବା ପରବର୍ତ୍ତୀ ସମୟରେ ଆଉ ଯେଉଁ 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 ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲଠୁ କୁହନ୍ତୁ, ସେମାନେ ଆମର ଅପୋନେଣ୍ଟ ହେଲେ ମଧ୍ୟ ଅନେକ କଥା ଆମ ଆର୍ଥିକକରଣ ନୀତିକୁ ସୁହାଇଲା ଭଳି ସେମାନେ କରିକି ଫାଇଦା ଉଠେଇଛନ୍ତି। ଏବେ ରୋଡ଼ରେ ସବୁଥିରେ ଆମେ ଆଗୁଆ। କଂଗ୍ରେସ ଦିଶା ଦିଲେଇଛି, ତାକୁ ମଧ୍ୟ ମୋଦି ସରକାର ନଷ୍ଟ କରିଦେଲେ। ଅଟୋମୋବାଇଲ ଇଣ୍ଡଷ୍ଟ୍ରିକୁ ନଷ୍ଟ କରିଦେବାଟା କେତେ ମହାପାପ, ଏଥିରୁ ଚିନ୍ତା କରନ୍ତୁ। ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।